ଜୟ ଜଗନ୍ନାଥ। Welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଜାଣିବା କ'ଣ ନା ରସର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ଉପରେ କ'ଣ ଦୀର୍ଘ ପ୍ରଶ୍ନ ଉତ୍ତର। ତ ଫାର୍ଷ୍ଟ ଆମେ ରସ କହିଲେ କ'ଣ ବୁଝିବା? ତ ରସ ବୋଲେ କ'ଣ? ଯେଉଁ ଆମ୍ବ ରସ, ପଣସ ରସ, ଏସବୁ ନୁହେଁ। ରସ କ'ଣ? ଯାହା ଆମେ ଅନୁଭବ କରିଥାଉ, ଯାହାକୁ କ'ଣ ଆମେ ଦେଖିପାରୁନୁ, ଯାହାକୁ କ'ଣ ଆମେ ରସକୁ ଆମେ ଦେଖୁଛୁ କି? ଦେଖୁନେ। ଜିନିଷ ଗୁଡ଼ିକୁ ଆମେ ଦେଖିପାରୁନାହୁଁ, ମାତ୍ର ତାହାକୁ କ'ଣ ଆମେ ଅନୁଭବ କରୁ, ତାହା ହେଉଛି କ'ଣ? ତାହା ହେଉଛି କ'ଣ? ଯେଉଁ ରସ, ମାନେ ଆମେ ତାକୁ କ'ଣ, ରସକୁ ସାଧାରଣତଃ କ'ଣ ଆତ୍ମା ସହିତ ମାନେ ତୁଳନା କରାଯାଇଛି। ମାନେ ଗୋଟେ କାବ୍ୟକୁ ଧରିନିଅ, କାବ୍ୟକୁ କ'ଣ ଆମେ ଗୋଟେ କାବ୍ୟର ଶବ୍ଦକୁ କ'ଣ ଆମେ ତା'ର, ହଁ, ଶବ୍ଦକୁ କ'ଣ ଆମେ ଗୋଟେ କାବ୍ୟର, ସରି, ମାନେ ଗୋଟେ କାବ୍ୟର ଅଙ୍ଗ ହେଉଛି ତା'ର ଶବ୍ଦ ଏବଂ ଆତ୍ମା ହେଉଛି କ'ଣ ତା'ର ଅର୍ଥ। ମାନେ ଗୋଟେ କାବ୍ୟକୁ, କାବ୍ୟଟା ଆମେ ପଢ଼ିଲେ ତା'ର ଯେଉଁ ଅଙ୍ଗ, ମାନେ ଶବ୍ଦ, ଏସବୁ ଯେଉଁ ପଢ଼ିଲେ ଆମେ ହେଲା କ'ଣ ସେଇଟା ଶବ୍ଦ। ତାକୁ ଯେଉଁଟା ଆମେ ଜାଣି, ମାନେ ଶୁଣିକି ଯେଉଁ ଅର୍ଥଟା ଆମେ ବୁଝୁଛେ ମନରେ, ମାନେ ଆମେ ଅନୁଭବ କରୁଛେ, ତାହା ହେଉଛି କ'ଣ? ଆତ୍ମା। ତ ରସ କ'ଣ ବୁଝିପାରିଲ? ମାନେ ରସଟାକୁ ଆମେ ଦେଖିପାରୁନା, ତାକୁ କ'ଣ ଆମେ ଅନୁଭବ କରୁ। ମାନେ କୌଣସି ଗୋଟେ ପୌରାଣିକ ବା ପୌରାଣିକର କ'ଣ ଗ୍ରନ୍ଥଟି ଆମେ ପଢ଼ିଲେ ଆମ ମନରେ ଯେଉଁ ଈଶ୍ୱର ଭକ୍ତି, ମାନେ ଆମ ମନରେ ଯେଉଁ ଉତ୍ସାହଟି ବଢ଼େ, ଭକ୍ତି ଭାବ ଆସିଥାଏ, ସେଇଟା କ'ଣ ଭକ୍ତି ରସ ଉଦ୍ବେଗ ହେଉଛି। ମାନେ ଆମ ମନରେ କ'ଣ ଭକ୍ତି ଭାବ ଆସିଲା। ଆମ ମନରେ 9 ପ୍ରକାର ରସ ରହିଅଛି, ମାନେ ବିଭିନ୍ନ ପ୍ରକାର, ଯେମିତିକି କ'ଣ ଅଛି? କ୍ରୋଧ ଅଛି, ଶାନ୍ତି ଅଛି, ବୀର ଅଛି, ଶୃଙ୍ଗାର ରସ ଅଛି, ବାତ୍ସଲ୍ୟ ଅଛି, କରୁଣ ରସ। ଏଭଳି ଭାବରେ କ'ଣ 9 ପ୍ରକାର ରସ କ'ଣ ଆମ ମନରେ କ'ଣ ରହିଅଛି। ତ ଏହାକୁ ଆମେ ଦେଖିବା। ଫାର୍ଷ୍ଟ ଆମେ ରସ କହିଲେ କ'ଣ ବୁଝିବା, ଚାଲ ପଢ଼ିବା ହେଲା। ତ ସାହିତ୍ୟର କ'ଣ ନା ସାହିତ୍ୟର ଉଦ୍ଦେଶ୍ୟ ହେଉଛି କ'ଣ ଆନନ୍ଦ। ନା ସାହିତ୍ୟ ସବୁବେଳେ କ'ଣ ଆମକୁ ଆନନ୍ଦ ଦେଇଥାଏ। ସାହିତ୍ୟ ହେଉଛି ଜଣେ ସଚେତନ ଶିଳ୍ପୀ ହୋଇଥିବାରୁ ସମାଜ ଓ ସଂସ୍କୃତି ତା ସାହିତ୍ୟ ମଧ୍ୟରେ ପ୍ରତିବିମ୍ବିତ ହେବା କ'ଣ ସ୍ୱାଭାବିକ। ତା ଭିତରେ କ'ଣ ପଶିବାଟା ନୁହେଁ, ମାନେ କ'ଣ ଏଇଟା ଗୋଟେ ସ୍ୱାଭାବିକ। ଏହା ସାହିତ୍ୟକୁ ଜନପ୍ରିୟ କରେ। ଏଥିରେ ନିହିତ ବିଭିନ୍ନ ତତ୍ତ୍ୱଗତ ସ୍ୱରୂପ ଯଥା କ'ଣ କାବ୍ୟ, ଯେପରି ରସ, ରୀତି ଓ ଗୁଣ, ଏଗୁଡ଼ିକ ହେଉଛି କ'ଣ କାବ୍ୟକୁ ସବଳ କରିବାକୁ ସଙ୍ଗେ ସଙ୍ଗେ କାବ୍ୟକୁ ଦିଅନ୍ତି ନାନ୍ଦନିକ ମହତ୍ତ୍ୱ। କାବ୍ୟ ସାହିତ୍ୟ ସାହିତ୍ୟରେ ଏକ ପ୍ରମୁଖ ବିଭାଗ। ସାହିତ୍ୟ ରାଜ୍ୟର କାବ୍ୟକୁ ହିଁ ପ୍ରଥମେ ସାହିତ୍ୟ ବିଚାର କରାଯାଇଥିଲା। ପ୍ରତ୍ୟେକ ସାହିତ୍ୟ ଅନୁଭାବନ ଶିଳ୍ପର ରସ ପ୍ରାଣର ସମର୍ଥ ବିନା ସାର୍ଥକ ନାହିଁ। କାବ୍ୟ ପାଇଁ କାବ୍ୟର କ'ଣ ରସ ପ୍ରାଣତାର ପ୍ରୟୋଜନ ରହିଅଛି। ତ ସାହିତ୍ୟ ହେଉଛି କ'ଣ ନା ସାହିତ୍ୟର ଉଦ୍ଦେଶ୍ୟ ହେଉଛି କ'ଣ ଆନନ୍ଦ ଦାନ। ରସର ମଧ୍ୟ କ'ଣ ମୂଳ ଲକ୍ଷ୍ୟ ହେଉଛି ଆନନ୍ଦ ଦାନ। ସାହିତ୍ୟ ହେଉଛି କ'ଣ ନା ସଚେତନ ଶିଳ୍ପୀ ହୋଇଥିବାରୁ ସମାଜ ଓ ସଂସ୍କୃତିରେ ତାହା ସାହିତ୍ୟ ମଧ୍ୟରେ କ'ଣ ସବୁକିଛି ସ୍ୱାଭାବିକ ଭାବରେ ରହିପାରିଥାଏ ସାହିତ୍ୟରେ। ସେଥିପାଇଁ କୁହାଯାଏନି, "Odia literature is the mirror of the society"। ମାନେ ସମାଜକୁ ନେଇକି ହିଁ କ'ଣ ସାହିତ୍ୟଟା ସୃଷ୍ଟି ହୋଇଅଛି। ଏହା କ'ଣ ନା ଏହା ସାହିତ୍ୟକୁ ଜନପ୍ରିୟ କରେ, ଯେଉଁ ରସଟା ଜନପ୍ରିୟ କରିଥାଏ। ଏଥିରେ ନିହିତ ବିଭିନ୍ନ ତତ୍ତ୍ୱଗତ, ଯେମିତିକି କ'ଣ ଏ ମାନେ ସାହିତ୍ୟରେ ବିଭିନ୍ନ ପ୍ରକାର, ଯେମିତି କାବ୍ୟରେ ରସ, ରୀତି, ଗୁଣ, ଏସବୁ କ'ଣ କାବ୍ୟରେ ତାକୁ କ'ଣ ଦୃଢ଼ ମାନେ କରିବା ସଙ୍ଗେ ସଙ୍ଗେ କ'ଣ ତାକୁ ଗୋଟେ ଖୁସି ଦେଇଥାଏ। କାବ୍ୟ ସହିତ ଏକ କ'ଣ ପ୍ରମୁଖ ବିଭାଗ। କାବ୍ୟ ହେଉଛି ସାହିତ୍ୟର ଏକ ପ୍ରମୁଖ ବିଭାଗ। ସାହିତ୍ୟ ରାଜ୍ୟରେ କାବ୍ୟକୁ ହିଁ କ'ଣ ପ୍ରଥମେ ସାହିତ୍ୟ ବିଚାର କରାଯାଉଥିଲା। ତ ଏତିକି ଥାଉ। ତାପରେ ଆମେ କ'ଣ ଜାଣିବା? ତା'ର ଇଣ୍ଟ୍ରୋଡକ୍ସନ୍ ଟିକେ ଜାଣିଦେବା, ମାନେ ରସ ବିଷୟରେ। ତ ଏଇଟାକୁ ତୁମେ ରସର ଉପକ୍ରମ ଲେଖିପାରିବ ବା ରସର କ'ଣ ନା ବ୍ୟୁତ୍ପତ୍ତିଗତ ଅର୍ଥ ଲେଖିପାରିବ ହେଲା। କାବ୍ୟ ପଠନ ଦ୍ୱାରା ବ୍ୟୁତ୍ପତ୍ତିଗତ ଅର୍ଥ ଲେଖିଦେଲେ ବି ଚଳିବ। ଉପରଟା ଯେଉଁଟା ଫାଷ୍ଟ କହିଲି, ଏଇଟାକୁ ଉପକ୍ରମ ଲେଖିଦିଅ। ତାପରେ ଏଇଟାକୁ ଲେଖିଦେବ କି ତା'ର ରସର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା। କାବ୍ୟ ପଠନ ଦ୍ୱାରା ଯେଉଁ ଅର୍ଥ ସମୂହ ପ୍ରକାଶିତ ହୁଏ, ସେଥିମଧ୍ୟରୁ ଯେଉଁ ଆନନ୍ଦ ପାଇଥାଏ, ତାହା ହେଉଛି କ'ଣ ରସ। ମାନେ କାବ୍ୟ ପଢ଼ିବା ଫଳରେ ଯେଉଁ ଆମ ମନରେ କ'ଣ ଆନନ୍ଦ ଜାତ ହୋଇଥାଏ, ତାହା ହେଉଛି ରସ। ରସର ମୂଳ ଲକ୍ଷ୍ୟ ହେଲା କ'ଣ ନା ଆନନ୍ଦ ଦାନ। ରସର ମୂଳ ଲକ୍ଷ୍ୟ କ'ଣ? ଆନନ୍ଦ ଦାନ। ରସ ଯୁକ୍ତ ଅଚ୍ ପ୍ରତ୍ୟୟ ଯୋଗ ହୋଇ ରସ ଉତ୍ପନ୍ନ ହେଉଛି। ତ ରସବାଦର ପ୍ରବକ୍ତା ହେଉଛନ୍ତି ବିଶ୍ୱନାଥ କବିରାଜ ଏବଂ ରସର ପ୍ରବକ୍ତା ହେଉଛନ୍ତି ଭରତମୁନି। ତ ଏଇଟା ଟିକେ ରେଡ଼୍ ପେନ୍ ୟୁଜ୍ କରିଦିଅ, ଗାର ପକାଇ ଦିଅ, ଏଇଟା ମନେ ରଖ। ରସବାଦର ପ୍ରବକ୍ତା କିଏ? ରସ ପ୍ରବକ୍ତା କିଏ? ରସବ୍ୟସ୍ୱ ବ୍ରହ୍ମ ହେଉଛନ୍ତି କ'ଣ ରସର ସ୍ୱରୂପ। ରସ ହେଲା ସତ୍ୱଗୁଣର ଅଧିକାରୀ। ରସର ପରିଭାଷା ହେଉଛି ଅସ୍ୱାଦିତ ଇତି ରସ। ଅର୍ଥାତ୍ ଯାହା କ'ଣ ଅସ୍ୱାଦିତ ହୋଇଥାଏ, ତାହା ହିଁ ରସ। ଏହା କେବଳ ସହୃଦୟମାନଙ୍କ ଦ୍ୱାରା କ'ଣ ଅସ୍ୱାଦିତ ହୋଇଥାଏ। ତାପରେ ରସର ସଂଜ୍ଞା ଲେଖ। ରସର ସଂଜ୍ଞା। ତ ରସର ପ୍ରବକ୍ତା କିଏ ଜାଣିଲ? ଭରତମୁନି। ସେ କ'ଣ ଷଷ୍ଠ, ସପ୍ତମ ଅଧ୍ୟାୟରେ କ'ଣ ଲେଖିଛନ୍ତି ରସର। ତ ଫାଷ୍ଟ ଅଛି କିଏ? ବିଶ୍ୱନାଥ କବିରାଜ ଲେଖିଛନ୍ତି, ଯାହା ଅସ୍ୱାଦିତ ହୁଏ, ତାହା ହେଉଛି କ'ଣ ରସ। ଯାହା କ'ଣ ଅସ୍ୱାଦ ଲାଗେ, ତାହା ହିଁ କ'ଣ ରସ। ରସ ଶୂନ୍ୟ କୌଣସି କାବ୍ୟ ନାହିଁ। କିଏ କହିଛନ୍ତି ନା ଆଳଙ୍କାରିକ ଆନନ୍ଦ ପ୍ରଧାନ। ସେ କେଉଁଥିରେ କହିଛନ୍ତି ନା ଧ୍ୱନ୍ୟାଲୋକରେ। ରସ କାହାକୁ କୁହାଯାଏ ଯାହା କ'ଣ ଅସ୍ୱାଦିତ ହୁଏ? ଏହା କିଏ କହିଛନ୍ତି? ଭରତ ମୁନି କହିଛନ୍ତି। ରସ ସ୍ୱାଦନରୁ ଆନନ୍ଦ ଜାତ କିଏ କହିଛନ୍ତି? ମମ୍ମଟ ଭଟ୍ଟ। ପଣ୍ଡିତରାଜ ଜଗନ୍ନାଥଙ୍କ ମତରେ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରଦାନ କରେ, ତାହା ହିଁ କ'ଣ ରସକାବ୍ୟ। ତ ଏହା ଥିଲା ଆମର ସଂଜ୍ଞା। ତାପରେ ଆମେ ଜାଣିବା କ'ଣ ସ୍ୱରୂପ। ରସ ସତ୍ୱଗୁଣ ଉଦ୍ରେକକାରୀ। ରସ ଅଖଣ୍ଡ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ରସ ସ୍ୱୟଂଭୂ। ରସ କ'ଣ ସ୍ୱୟଂ ପ୍ରକାଶିତ। ରସ ଆନନ୍ଦମୟ। ରସ ଚିନ୍ମୟ। ରସ ବ୍ରହ୍ମାନନ୍ଦ ସହୋଦୟ। ରସ ଆଲୌକିକ ଏବଂ ଲୋକପର। ରସ କ'ଣ ସହୃଦୟୋଚିତ ଓ ଆହ୍ଲାଦକାରୀ। ରସ ଭାବଶକ୍ତିର ଆଧାର। ରସର କ'ଣ ନିଷ୍ପତ୍ତି। ଏହା ଥିଲା ଆମର କ'ଣ ସ୍ୱରୂପ। ତାକୁ ତଳେ ଡେସ୍କ୍ରାଇବ୍ କରାଯାଇଛି, ଦେଖିବା। ରସ କ'ଣ ନା ସତ୍ୱଗୁଣ ଉଦ୍ରେକକାରୀ। ମାନେ ରସଟା କ'ଣ? ଅର୍ଥାତ୍ ରସର ଆସ୍ୱାଦନ କରିବା ସମୟରେ ସହୃଦୟକୁ ରଜ ଓ ତମ ଗୁଣରେ, ମାନେ ଆମର କ'ଣ ତିନି ପ୍ରକାର ଗୁଣ ଅଛି, ହେଲା। ଯେଉଁମାନେ ଜାଣିନ ଏରା, ମୁଁ ଟିକେ ଡିସ୍କ୍ରାଇବ୍ ଭଲରେ ବୁଝେଇବିନି, କାରଣ ମୁଁ ଆତ୍ମିକ ବିଭବରେ ଏରା ସବୁ କହିଦେଇଛି। ତୁମେ ଯେଉଁମାନେ ଦେଖିନ, ଯାଇକି ଆତ୍ମିକ ବିଭବରେ ଦେଖିପାରିବ, ହେଲା। ତ ରସ ସତ୍ୱଗୁଣ କ'ଣ ଉଦ୍ରେକକାରୀ। ଅର୍ଥାତ୍ ରସର କ'ଣ ଆସ୍ୱାଦନ କରିବା ସମୟରେ ସହୃଦୟରୁ ଯେଉଁ ଆମର ଯେଉଁ ଗୁଣ ତକ ବାହାରିଥାଏ ବା ବିନାଶ ଘଟି, ଯେଉଁ ସତ୍ୱଗୁଣ ଆମର କ'ଣ ବିନାଶ ଘଟି, ସତ୍ୱଗୁଣ ଉଦ୍ରେକ ହେବା ସହିତ ସାଂସାରିକ ସମସ୍ତ ପ୍ରକାର ଅସହ୍ୟ ଭାବ ବିନଷ୍ଟ ହୋଇଥାଏ, ତାହା ହେଉଛି କ'ଣ ସତ୍ୱଗୁଣ ଉଦ୍ରେକକାରୀ। ମାନେ ଏଇଟା କ'ଣ ଗୋଟେ ସତ୍ ଗୁଣର ବାହାରିଥାଏ ରସରେ। ତାପରେ କ'ଣ ଅଛି? ମାନେ ରସ ଅଖଣ୍ଡ ଏବଂ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେପରି ବହୁ ପଦାର୍ଥ ସମ୍ମିଶ୍ରଣରେ ସର୍ବଦା ପ୍ରସ୍ତୁତ କରାଗଲେ ଏହାକୁ ପାନ କରିବା ସମୟରେ ସମୂହ ପଦାର୍ଥ ଏକ ସମୂହ ସ୍ୱାଦ ଅନୁଭୂତ ହୋଇଥାଏ, ଠିକ୍ ସେହିପରି ରସ ଉପଭୋଗ ସମୟରେ ବିଭାବ, ଅନୁଭବ, ସଞ୍ଚାରୀ ଭାବ ଏବଂ କ'ଣ ସ୍ଥାୟୀ ଭାବର ଏକ ସମ୍ମିଳନୀ ପ୍ରକ୍ରିୟା ଦ୍ୱାରା ହିଁ କ'ଣ ରସର ଅନୁଭୂତ ହୋଇଥାଏ, ହେଲା। ତାପରେ ରସ ସ୍ୱୟଂଭୂ, ମାନେ ସ୍ୱୟଂ ପ୍ରକାଶ ହୋଇଥାଏ। ରସ କ'ଣ ସ୍ୱୟଂ ପ୍ରକାଶ ହୋଇଥାଏ। ଅର୍ଥାତ୍ ରସ ଥରେ ଆସ୍ୱାଦିତ ହେଲେ ସ୍ୱୟଂ ପ୍ରକାଶ ହୋଇଥାଏ। ଏଥିପାଇଁ କାହାରି ସାହାଯ୍ୟ ସେ କ'ଣ ନେବାକୁ ପଡ଼ିନଥାଏ। ରସ କ'ଣ ସେ ଆପେ ଆପେ ପ୍ରକାଶିତ ହୋଇଥାଏ। ତ 4 ନମ୍ବର, ରସ ଆନନ୍ଦମୟ। ରସ ଉପଲବ୍ଧି ସମୟରେ ମାନବର ଆନନ୍ଦ ଏବଂ ବିଷାଦ ଭାବେ ଦ୍ରବୀଭୂତ ହୋଇ କେବଳ ଆନନ୍ଦମୟ ଭାବ ହିଁ ସୃଷ୍ଟି ହୋଇଥାଏ। ତ ରସ କ'ଣ ଚିନ୍ମୟ। ରସ ଉପଭୋଗ୍ୟ ସମୟରେ ଅନ୍ୟ କୌଣସି ଚେତନା ହୃଦୟ ଦ୍ରବୀଭୂତ କରିପାରେ ନାହିଁ। ଅର୍ଥାତ୍ ଏହା ହେଉଛି କ'ଣ ଚିନ୍ମୟ। ରସ ବ୍ରହ୍ମାନନ୍ଦ ସହୋଦୟ। ରସ ଆସ୍ୱାଦନ ସମୟରେ ବ୍ରହ୍ମାନନ୍ଦ ଲାଭ କରିଥାଏ। ବ୍ୟକ୍ତି ପରି ମନୁଷ୍ୟ ଏକ କ'ଣ ଅଲୌକିକ ଜଗତରେ ବିଚରଣ କରିଥାଏ। ରସ ଅଲୌକିକ ଏବଂ ଲୋକପର। ଅର୍ଥାତ୍ ରସ ଆସ୍ୱାଦନରେ ତାହା କ'ଣ ଆନନ୍ଦ ଲାଭ ହୋଇଥାଏ, ତାହା ଲୌକିକ ଜଗତରେ ଦୁର୍ଲଭ। ରସ ଭାବ ଶକ୍ତିର ଆଧାର। ରସ ହେଉଛି ସହୃଦୟର ନିଜ ଅସ୍ୱୀକାର ଆସ୍ୱାଦନ। ଯେଉଁ ବ୍ୟକ୍ତି ନିଜ ହୃଦୟରେ ଅଭିବ୍ୟକ୍ତିକୁ ଅନୁରୂପ ଭାବେ ଅନ୍ୟ ସ୍ଥାନକୁ ହୃଦୟରେ ପହଞ୍ଚାଇ ପାରନ୍ତି, ସେହି ଯଥାର୍ଥ କବି ପାଇଁ କ'ଣ ଯୋଗ୍ୟ। ତାର ଲାଷ୍ଟ ହେଲା ରସର ନିଷ୍ପତ୍ତି। ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି ରସସୂତ୍ରର ବ୍ୟାଖ୍ୟା ଅର୍ଥାତ୍ କରି କହିଛନ୍ତି, ବିଭବାନୁଭବ ବ୍ୟଭିଚାର ସଂଯୋଗାଦସ୍ୟ ନିଷ୍ପତ୍ତି। ଅର୍ଥାତ୍ ବିଭବ, ଅନୁଭବ ଏବଂ ବ୍ୟଭିଚାର ଭାବର ସଂଯୋଗରେ କ'ଣ ରସ ନିଷ୍ପତ୍ତି ବା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ସାହିତ୍ୟ ଦର୍ପଣାକାର ପଣ୍ଡିତ ବିଶ୍ୱନାଥ କବିରାଜ ସମ୍ପର୍କରେ କ'ଣ ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି, ଯାହାକି ସମସ୍ତଙ୍କ ଦ୍ୱାରା ଗୃହୀତ ଅଛି। ତ ଆମେ ଉପକ୍ରମ, ତା'ର ବିପତ୍ତିଗତ ଅର୍ଥ, ସଂଜ୍ଞା, ସ୍ୱରୂପ ଆଲୋଚନା କରିସାରିଲେ, ତାପରେ ଆମେ ଜାଣିବା କ'ଣ ତାର ପ୍ରକାର ଭେଦ ରସର। ତ ଫାଷ୍ଟ ଆମେ ପ୍ରକାର ଭେଦ ପୂର୍ବରୁ ରସର ଉତ୍ପତ୍ତି ବିଷୟରେ ଟିକେ ଜାଣିବା, କିଭଳି ଭାବରେ କ'ଣ ଉତ୍ପତ୍ତି ହେଉଛି। ମାନେ କ'ଣ ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ସ୍ଥାୟୀ ଭାବକୁ କ'ଣ ଆଠଟି ଭାଗରେ ବିଭକ୍ତ କରିଛନ୍ତି ଓ ଏହାପରେ ଶାନ୍ତ ଭାବକୁ ଗ୍ରହଣ କରି ସର୍ବମୋଟ ନଅଟି ଭାଗରେ ବିଭକ୍ତ କରିଛନ୍ତି। କି ଭରତମୁନି ନଅଟି ଭାଗରେ ବିଭକ୍ତ କରିଛନ୍ତି। ଅଭିନବ ଗୁପ୍ତ ମଧ୍ୟ କ'ଣ ନଅଟି ଭାଗରେ ବିଭକ୍ତ କରିଛନ୍ତି। ବିଶ୍ୱନାଥ କବିରାଜ କ'ଣ ନା 10ଟି ଭାଗରେ ବିଭକ୍ତ କରିଛନ୍ତି। କାହାକୁ? ରସକୁ। ତ ଯେଉଁ ଏହାକୁ କ'ଣ ରସ ତାର ସ୍ଥାୟୀ ଭାବ, ଏରା ଲେଖନି, ବୁଝ ଟିକେ ନୋଟ୍ରେ। ମୁଁ ତଥାପି ଯେ ଲେଖିବ, ହେଲା। ରସ ତାର ସ୍ଥାୟୀ ଭାବ ଆମ ମାନେ କ'ଣ ଏସବୁ ଭାବ, ମାନେ ଶୃଙ୍ଗାର ଅର୍ଥ କ'ଣ ରତି, ହାସ୍ୟ ଅର୍ଥ ହସ, କରୁଣା ଅର୍ଥ ଶୋକ, ରୌଦ୍ର ବୋଲେ କ୍ରୋଧ, ଭୟାନକ ବୋଲେ ଭୟ, ବୀର ବୋଲେ ଉତ୍ସାହ, ଘୃଣା, ବିସ୍ମୟ, ଶାନ୍ତ, ଏସବୁ ଭାବ, ହେଲା। ଏହିସବୁ ଭାବ କ'ଣ ମଣିଷ ଭିତରେ ସ୍ଥାୟୀ ଭାବେ ରହିଥାଏ। ଏ ଯେଉଁ ରତି, ହସ, ଶୋକ, କାନ୍ଦ, ଭୟ, ଘୃଣା, ଶାନ୍ତି, ଘୃଣା, ଉତ୍ସାହ, ଏସବୁ କ'ଣ ଆଶ୍ଚର୍ଯ୍ୟ, ଏରା ସବୁ କ'ଣ ଆମ ମନରେ ରହିଛି ନା ରହିନି? ମଣିଷ ହୃଦୟରେ ଏହି ନଅଟି ପ୍ରଭୃତିର ସାହିତ୍ୟରେ କ'ଣ ନବରସ ନାମରେ ବିଦିତ ଅଛି। ତ ଏସବୁ କ'ଣ ମନୁଷ୍ୟ ମନରେ ନବରସ ନାମରେ କ'ଣ ରହିଅଛି। ସ୍ଥାୟୀ ଭାବକୁ ଯେ ଜାଗ୍ରତ କରିଥାଏ, ତାହାକୁ କ'ଣ ବିଭାବ କୁହାଯାଏ। ସ୍ଥାୟୀ ଭାବକୁ କ'ଣ ଯିଏ ମାନେ ଜାଗ୍ରତ କରିଥାଏ, ଯିଏ ସ୍ଥାୟୀ ମାନେ ଯେଉଁ ଶୋଇ ରହିଥାଏ, ଶୋଇ ରହିଥିବା ଭାବକୁ ଯିଏ କ'ଣ ଚେତାଇ ଦେବା, ସେଇଭଳି ଭାବରେ ଜାଗ୍ରତ କରି ତାହା କ'ଣ ବିଭାବ କୁହାଯାଏ। ଏହା କ'ଣ ବିଭାବ ପୁଣି କ'ଣ ନା ଦୁଇ ପ୍ରକାର ରହିଛି, କ'ଣ ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ କହିଲେ କ'ଣ ନା ଯାହାକୁ ଅବଲମ୍ବନ କରି ରସ ଉତ୍ପନ୍ନ ହୁଏ, ତାହାକୁ ଆଲମ୍ବନ ବିଭାବ କୁହାଯାଏ। ଯେମିତିକି ନାୟକ, ନାୟିକା, ଏମାନଙ୍କୁ କ'ଣ ଲକ୍ଷ୍ୟ କରି। ସୃଷ୍ଟି ହୋଇଥାଏ, ରସ ଉତ୍ପନ୍ନ ହୁଏ, ତାହା ହେଲା ଆଲମ୍ବନ। ତାପରେ ହେଲା କ'ଣ ନା ଉଦ୍ଦୀପନ ବିଭାବ। ଜାଗୃତ ବିଭାବକୁ ଉଦ୍ଦୀପକ କରୁଥିବା ନିମିତ୍ତ କାରଣକୁ ଉଦ୍ଦୀପନ ବିଭାବ କୁହାଯାଏ। ହେଲା, ଯେଉଁ ଭାବ ଗୁଡ଼ିକ ରସକୁ ଉଜ୍ଜୀବିତ କରାଇବା ଦିଗରେ ସହାୟକ ହୋଇଥାନ୍ତି, ତାହା ହିଁ ଉଦ୍ଦୀପନ। ବସନ୍ତ ଋତୁ, ମଳୟ ପବନ, କୋକିଳ କୁହୁତାନ ଆଦି ନାୟକ ଓ ନାୟିକାଙ୍କ ଭାବକୁ ଉଦ୍ଦୀପ୍ତ କରି ରୀତି ନାମକ ସ୍ଥାୟୀ ଭାବ ମାଧ୍ୟମରେ ଶୃଙ୍ଗାର ରସ ଉଦ୍ରେକକାରୀ ହୋଇଥାଏ। ତାପରେ କ'ଣ ନା ଅନୁଭାବ। ଆଲମ୍ବନ ଏବଂ ଉଦ୍ଦୀପନ ବିଭାବ ଦ୍ୱାରା ବ୍ୟକ୍ତ କଟାକ୍ଷ, ରୋମାଞ୍ଚ, ଶ୍ରୀହରଣ ଆଦି କ୍ରିୟା ସବୁକୁ ଅନୁଭାବ କ'ଣ କୁହାଯାଏ। ଭୂ ଧାତୁରୁ ଭାବ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ହେଉଛି କ'ଣ? ଉତ୍ପତ୍ତି। ବ୍ୟଭିଚାର ବା ସଞ୍ଚାରୀ ଭାବ। ଧନଞ୍ଜୟ ମଞ୍ଚ କହିଥିଲେ, ଦେଶରୂପକମ୍ ସମୁଦ୍ର ତରଙ୍ଗ ସବୁ ଉଠିବା ଗଢ଼ିବା ଭଳି ସ୍ଥାୟୀ ଭାବ ଗଢ଼ିବାରେ ଜାତ ହେଉଥିବା ଓ ବିଲୁପ୍ତ ହେଉଥିବା ଭାବକୁ ବ୍ୟଭିଚାର ବା ସଞ୍ଚାରୀ ଭାବ କୁହାଯାଏ। ତ ବ୍ୟଭିଚାର ଭାବ ସାଧାରଣତଃ କେତେ ପ୍ରକାର ନା 33 ପ୍ରକାର। ତ ଲେଖି ଦେଇଛି, ଯେଉଁମାନେ ଲେଖିବାକୁ ଚାହିଁବ ଲେଖିବ, ନହେଲେ ସ୍କିପ୍ କରିପାରିବ। ତ ତାପରେ ବିଭବ, ଅନୁଭାବ ଓ ବ୍ୟଭିଚାର ଭାବର ସଂଯୋଗରେ ରସ ଉତ୍ପତ୍ତି ହୋଇଥାଏ, ଯାହା ଯେଉଁ ରସର ପରିମାଣ ତାହା ହେଲା ସ୍ଥାୟୀ ଭାବ। ବିନା ପ୍ରଚେଷ୍ଟାରେ ଯେଉଁ ଅନୁଭାବ ଗୁଡ଼ିକ ଜାତି ହୁଏ, ତାହା ହେଉଛି କ'ଣ? ସାତ୍ତ୍ୱିକ। ତ ଏଇଟା ବୁଝିପାରିଲ ତାର ଉତ୍ପତ୍ତି ବିଷୟରେ। ତ ତାପରେ ଆମେ ଜାଣିବା କ'ଣ? ରସର ପ୍ରକାର ଭେଦ। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ଶୃଙ୍ଗାର ରସ। ତ ଶୃଙ୍ଗାର ରସ କହିଲେ କ'ଣ ବୁଝୁଛେ ନା ସାଧାରଣ ଜୁମାଦ୍ରିକରେ ଆଗମନକୁ ଶୃଙ୍ଗାର କୁହାଯାଏ। ଶୃଙ୍ଗାର ରସ ହେଉଛି ଆଦି ରସ। ମନୁଷ୍ୟ ମନରେ କାମ ବା ପ୍ରେମ ଜନ୍ମାଇଥାଏ ଏହି ରସ। ତ ଏହାର ସ୍ଥାୟୀ ହେଉଛି କ'ଣ? ରତି ବା ପ୍ରେମ। ଏହାର ଆଲମ୍ବନ ବିଭାବ ହେଉଛି ନାୟକ ଓ ନାୟିକା। ଉଦ୍ଦୀପନ ବିଭାବ ହେଉଛି ଚନ୍ଦ୍ର, ବସନ୍ତ ଋତୁ ଓ କୋକିଳ। ଅନୁଭାବ ହେଉଛି କଟାକ୍ଷ, ଭ୍ରୂବିକ୍ଷେପ, ଚୁମ୍ବନ, ଆଲିଙ୍ଗନ, ଭୃକୁଟହାସ। ବ୍ୟଭିଚାର ଭାବ ହେଉଛି ମରଣ, ଆଳସ୍ୟ। ଗୁଣ ହେଉଛି କ'ଣ? ସତ୍ୱଗୁଣ। ଦେବତା ହେଉଛନ୍ତି ବିଷ୍ଣୁ ଏବଂ ବର୍ଣ୍ଣ ହେଉଛି କ'ଣ ନା ଶ୍ୟାମଳ ବର୍ଣ୍ଣ। ଶୃଙ୍ଗାର ରସ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସମ୍ଭୋଗ ଶୃଙ୍ଗାର ଏବଂ ଗୋଟେ ହେଲା ବିପ୍ରଲମ୍ବ ଶୃଙ୍ଗାର। ତ ତାପରେ ହାସ୍ୟରସ। ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାତ ହୁଏ, ତାହାକୁ କ'ଣ ହାସ୍ୟରସ କୁହାଯାଏ। ତ ଏହାର ସ୍ଥାୟୀ ହେଲା ହାସ୍ୟ। ଆଲମ୍ବନ ବିଭାବ ହେଲା ବାକ୍ୟ ଓ ଅଙ୍ଗଭଙ୍ଗୀରେ ବିକୃତ ସୃଷ୍ଟି କରୁଥିବା ବ୍ୟକ୍ତି। ଉଦ୍ଦୀପନ ବିଭାବ ହେଲା କ'ଣ ନା ବିକୃତ ଚେଷ୍ଟା। ବ୍ୟଭିଚାର ଭାବ ହେଲା ନିଦ୍ରା ବା ଆଳସ୍ୟ। ଦେବତା ହେଲା ଶିବଗଣ, ବର୍ଣ୍ଣ ହେଲା ଶ୍ୱେତ ଏବଂ ଗୁଣ ହେଲା କ'ଣ? ପ୍ରସାବ। ଅନୁଭାବ ହେଲା କ'ଣ? ଚକ୍ଷୁ ସଂକୋଚନ ଓ ମୁଖ ବେଦନା ପ୍ରଭୃତି। ତ ହାସ୍ୟ ରସକୁ ମଧ୍ୟ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯେମିତିକି ସ୍ମିତ ହାସ୍ୟ, ହସିତ, ବିହସିତ, ଅବହସିତ, ଅପହସିତ, ଅତିହସିତ। ହେଲା, ତ ସ୍ମିତ ହାସ୍ୟ କ'ଣ ନା ଯେଉଁ ହସରେ ଅଧର ସାମାନ୍ୟ ଭାବେ ସ୍ପନ୍ଦିତ ଓ ନେତ୍ର ବିକଶିତ ହେଲେ ତାହାକୁ ସ୍ମିତ ହାସ୍ୟ କହିବା। ଯେମିତିକି ଶ୍ରୀକୃଷ୍ଣଙ୍କର ସଦା ସର୍ବଦା କ'ଣ? ସ୍ମିତ ହାସ୍ୟ। ତାପରେ ହସିତ, ଦନ୍ତ ପଙ୍କ୍ତି ଅଳ୍ପ ବିକଶିତ ହେଲେ ତାହା ହସିତ। ବିହସିତ, ହାସ୍ୟରେ ମଧୁର ସ୍ୱର ଥିଲେ ତାହା ହେଉଛି କ'ଣ? ବିହସିତ। ଅବହସିତ କ'ଣ ନା ହାସ୍ୟରେ କାନ୍ଧ ଓ ମସ୍ତିଷ୍କ ସଞ୍ଚାରଣ ବା ସଞ୍ଚାଳିତ ହେଲେ ତାହାକୁ କ'ଣ? ଅବହସିତ କହିଥାଉ। ତାର ଅପହସିତ, ଯେଉଁ ହାସ୍ୟରେ ଚକ୍ଷୁ ଲୋକାତପନ୍ନ ଓ ଲୁହରେ ପରିଣତ ହେବାକୁ ଅପହସିତ କୁହାଯାଏ। ଅତିହସିତ, ଯେଉଁ ହସରେ କେଶ ବସନ ଅସଂଯୋଗ ଓ ସମ୍ଭାବ ହୋଇଥାଏ, ତାହା ହେଉଛି କ'ଣ? ଅତିହସିତ। ତ ହାସ୍ୟର କବି କିଏ ନା ଫୁତୁରାନନ୍ଦ। ମନେ ରଖିଥିବ, ଯେଉଁକି ଲେଖିଥିଲେ କ'ଣ? ମୋ ଫୁଟା ଡଙ୍ଗାର କାହାଣୀ। ତାର ରାଇଟର ହେଉଛନ୍ତି କ'ଣ? ଫୁତୁରାନନ୍ଦ। ସିଏ ହେଉଛନ୍ତି, ମନେ ରଖିବ କ'ଣ, ହାସ୍ୟ ରସର କବି। ତ ତାପରେ ଆସିବ ନେକ୍ସଟ କରୁଣା ରସ। ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖ ଜାତ ହେଲେ ଯେଉଁ ଭାବର ଉତ୍ପତ୍ତି ହୁଏ, ତାହା ହେଉଛି କ'ଣ? କରୁଣା ରସ। ତ କ'ଣ ମାନେ କୌଣସି ଦୁଃଖ ଜାତ ହେଲେ ତାହା ହେଲା କ'ଣ? କରୁଣ ରସ। ତ ଏହାର ସ୍ଥାୟୀ ଭାବ ହେଲା ସୁଖ। ଆଲମ୍ବନ ବିଭାବ ହେଲା ଦୁଃଖ ବିଷୟ, ମାନେ ଆତ୍ମୀୟ ସ୍ୱଜନ ଭାବ ମୃତ୍ୟୁ ମୋର କହିଲେ ଏମିତି। ତାର ଉଦ୍ଦୀପନ ବିଭାବ କ'ଣ? ବିୟୋଗ ହେତୁ ବ୍ୟକ୍ତିର ସ୍ମରଣ କିମ୍ବା ଚିତ୍ରପଟ ଦର୍ଶନ କରିବା, ସ୍ମୃତିଚାରଣ। ଅନୁଭାବ ହେଲା କ୍ରନ୍ଦନ, କରାଗ୍ରତା, ବିଧାତାଙ୍କ ପ୍ରତି ଆକ୍ଷେପୋକ୍ତି। ବ୍ୟଭିଚାର ହେଲା ଗ୍ଲାନି, ବିଷାଦ ଚିନ୍ତା, ମୋହ ଇତ୍ୟାଦି, ସ୍ତମ୍ଭ, ମୂର୍ଚ୍ଛନା। ବର୍ଣ୍ଣ ହେଲା କପୋତ ବର୍ଣ୍ଣ ବା ଧଳା। ଦେବତା ହେଉଛନ୍ତି ଯମ, ଗୁଣ ହେଉଛି ମାଧୁର୍ଯ୍ୟ। ତାପରେ ହେଲା ରୌଦ୍ରରସ। ଶତ୍ରୁ ପକ୍ଷରୁ ଅପମାନ ଓ ଅପବାଦ କିମ୍ବା ବିରୋଧୀ ବ୍ୟକ୍ତିର ନିନ୍ଦା ପାଇଲା ପରେ ମନରେ ଯେଉଁ ପ୍ରତିଶୋଧାତ୍ମକ ଭାବ ଜାଗ୍ରତ ହୁଏ, ତାହା ହେଉଛି କ'ଣ? ରୌଦ୍ରରସ ରୂପେ ପରିଚାଳିତ। ରୌଦ୍ରରସ ଅର୍ଥ ରାଗିବା। ସ୍ଥାୟୀ ଭାବ ହେଲା ରାଗ ବା କ୍ରୋଧ। ତ ଏହାର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ, ଗୁଣ ହେଉଛି ଓଜଗୁଣ, ଦେବତା ହେଲେ ରୁଦ୍ର। ଆଲମ୍ବନ ବିଭାବ ହେଲା ଶତ୍ରୁ ପକ୍ଷରେ ବିରୋଧ ଶକ୍ତି ବା ହିଂସା। ଉଦ୍ଦୀପନ ବିଭାବ ହେଉଛି ଶତ୍ରୁ ଯୁଦ୍ଧ ପାଇଁ ଆହ୍ୱାନ। ଅନୁଭାବ ହେଲା କ'ଣ? ଚକ୍ଷୁ ରକ୍ତବର୍ଣ୍ଣ ପଡ଼ିଯିବା, ଓଠ କାମୁଡ଼ିବା, ବାହୁ ପ୍ରକମ୍ପିତ ହେବା, ଅସ୍ତ୍ରକ୍ଷେପଣ, ଆପେକ୍ଷ ଉକ୍ତି, ଶରୀର କମ୍ପନ। ବ୍ୟଭିଚାର ହେଲା କ'ଣ? ରୋମାଞ୍ଚ, ସ୍ୱେଦ, ମଦ, ମୋହ। ତାପରେ କ'ଣ ନା ବୀର ରସ। ଯାହା ଦେଖିବା କିମ୍ବା ଶ୍ରବଣ ଦ୍ୱାରା ମନରେ ବୀରତ୍ୱ ଭାବ ଉତ୍ସାହ ସୃଷ୍ଟି ହୁଏ, ତାହାକୁ ବୀର ରସ କୁହାଯାଏ। ସ୍ଥାୟୀ ଭାବ ହେଲା ଉତ୍ସାହ, ଦେବତା ହେଲେ ଇନ୍ଦ୍ର, ବର୍ଣ୍ଣ ହେଲା ସୁବର୍ଣ୍ଣ, ଗୁଣ ହେଲା ଉଜ୍ଜ୍ୱଳ ଓ ପ୍ରସାଦ। ଆଲମ୍ବନ ବିଭବ ହେଲା କାହାକୁ ଜୟ କରାଯାଏ ବା କିମ୍ବା ଯେଉଁ ଶତ୍ରୁ ଦୃଶ୍ୟମାନରେ ବୀରତ୍ୱପୂର୍ଣ୍ଣ ଉତ୍ସାହ ଜାତ କରିଥାଏ। ଉଦ୍ଦୀପନ ବିଭବ ହେଲା ପ୍ରୀତି ନାୟକର ଚେଷ୍ଟା ଓ ଯୁଦ୍ଧ ଏବଂ କୋଳାହଳ। ଅନୁଭାବ ହେଲା ସାହାଯ୍ୟ ଅନ୍ୱେଷଣ ବା ଅସ୍ତ୍ର ଚାଳନା, ଆଖି ଲାଲ ହୋଇଯିବା। ବ୍ୟଭିଚାର ହେଲା କ'ଣ ଧୈର୍ଯ୍ୟ, ମତି, ସ୍ମୃତି ତକ୍ର, ଗର୍ବ ତକ୍ର, ରୋମାଞ୍ଚ। ତାପରେ ହେଲା କ'ଣ 6 ନମ୍ବରରେ ଭୟାନକ ରସ। କୌଣସି ଭୟପୂର୍ଣ୍ଣ ଦୃଶ୍ୟ ଦେଖି ମଣିଷ ମନରେ ଭୟ ସୃଷ୍ଟି ହୁଏ, ତାହାକୁ ଭୟାନକ ରସ କୁହାଯାଏ। ସ୍ଥାୟୀ ଭାବ ହେଲା ଭୟ, ଗୁଣ ହେଲା ଓଜ ଏବଂ ଦେବତାର କ'ଣ ଭୂତପ୍ରେତ ଏବଂ ବର୍ଣ୍ଣ ହେଲା କ'ଣ କୃଷ୍ଣ। ଆଲମ୍ବନ ବିଭବ ହେଲା ଯାହାଠାରୁ ଭୟ ଜାତ ହୁଏ। ଉଦ୍ଦୀପନ ବିଭବ ହେଲା ଭୟ ଜାତ ହେଉଥିବା ବସ୍ତୁ କିମ୍ବା ଜୀବର ଚେଷ୍ଟା। ଅନୁଭବ ହେଲା କ'ଣ ଗଦ୍ଗଦ୍ ସ୍ୱର, ସ୍ୱେଦ, ରୋମାଞ୍ଚ, ଚତୁର୍ଦିଗକୁ କାକରଣ କ'ଣ ମାନେ କଡ଼ା ଭାବରେ କ'ଣ ଚାହିଁବା ଇତ୍ୟାଦି। ବ୍ୟଭିଚାର ହେଲା କ'ଣ ଆବେଗ, ଗ୍ଲାନି, ଦୀନତା, ଦରିଦ୍ର, ମୃତ୍ୟୁ ଇତ୍ୟାଦି। ତାର 7 ନମ୍ବର ହେଉଛି ବିଭତ୍ସ ରସ। ବିଭତ୍ସ ରସ କ'ଣ ନା ଘୃଣିତ ବସ୍ତୁ ଦେଖିଲେ ଯେ ସେ ବିଷୟରେ ଶୁଣିଲେ ମନରେ ଯେଉଁ ବିକାର ଜାତ ହୁଏ, ତାହା କ'ଣ ବିଭତ୍ସ। ସ୍ଥାୟୀ ଭାବ ହେଉଛି କ'ଣ ଜୁଗୁପ୍ସା, ଘୃଣା। ବର୍ଣ୍ଣ ହେଉଛି କ'ଣ ନୀଳ। ଦେବତା ହେଲେ ମହାକାଳ। ଆଲମ୍ବନ ହେଲା ରକ୍ତ, ମାଂସ, ପଚାସଢ଼ା ଦୁର୍ଗନ୍ଧ ବସ୍ତୁ। ଉଦ୍ଦୀପନ ହେଲା ବିଭବ, ତହିଁରେ ପୋକ ପଡ଼ିବା, କୁଆ, ଶାଗୁଣା। ଅନୁଭବ ହେଲା ବାନ୍ତି କରିବା, ନେତ୍ର ସଂକୋଚନ କରିବା। ବ୍ୟଭିଚାର ହେଲା ଭାବ, ମୋହ, ଅଭେଦ। ତାର 8 ନମ୍ବର ହେଲା କ'ଣ ଅଦ୍ଭୁତ ରସ। ତ ଅଦ୍ଭୁତ ରସ କ'ଣ ଏମିତି ଅନେକ ଘଟଣା ବା ଦୃଶ୍ୟ ରହିଛି, ଯାହାକୁ ଦେଖିବା ବା ଶୁଣିବା ଦ୍ୱାରା ମଣିଷ ବିସ୍ମୟରେ ଅଭିଭୂତ ହୋଇପଡ଼େ, ଏହାକୁ ଅଦ୍ଭୁତ ରସ କୁହାଯାଏ। ଦେବତା ହେଲା କ'ଣ ଗନ୍ଧର୍ବ। ରଙ୍ଗ ବା ପିତ ହଳଦିଆ। ସ୍ଥାୟୀ ହେଉଛି ବିସ୍ମୟ ବା ହୃଦୟକୁ ସ୍ତମ୍ଭୀଭୂତ କରିଥାଏ। ଆଲମ୍ବନ ହେଲା କ'ଣ ଅଲୌକିକ ବା ଅତି ପ୍ରାକୃତିକ ବସ୍ତୁ। ଉଦ୍ଦୀପନ ହେଲା କ'ଣ ଯାଦୁବିଦ୍ୟା, ମାୟା ପ୍ରଭୃତି। ଅନୁଭବ ହେଲା ବିସ୍ମୟ, ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ ଓ ବ୍ୟଭିଚାର ହେଲା ବିତର୍କ, ଆବେଗ, ଭ୍ରାନ୍ତି। ତ ତାପରେ କ'ଣ ଅଛି ଶାନ୍ତରସ। ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରୁ ଶାନ୍ତରସର ଉଦ୍ରେକ ଘଟିଥାଏ। ତାର ଶାନ୍ତ ସ୍ଥାୟୀ ଭାବ ହେଉଛି ଶ୍ରମ ବା ଚିତ୍ତ ଶାନ୍ତି। ଦେବତା ହେଉଛନ୍ତି ନାରାୟଣ। ବର୍ଣ୍ଣ ହେଉଛି ଧଳା ବା ଶୁକ୍ର। ଆଲମ୍ବନ ହେଉଛି ପରମାତ୍ମା ସ୍ୱରୂପ କ୍ଷଣଭଙ୍ଗୁରତା। ଉଦ୍ଦୀପନ ହେଉଛି ପବିତ୍ର ଆଶ୍ରମ, ବେଦାନ୍ତ, ହାଦିସ, ଶାସ୍ତ୍ର ଶ୍ରବଣ, ସଙ୍ଗତ ପ୍ରଭୃତି। ଅନୁଭବ ହେଲା ରୋମାଞ୍ଚ। ବ୍ୟଭିଚାର ହେଲା ହସ, ସ୍ମରଣ, ନିର୍ବେଦ। ବାତ୍ସଲ୍ୟ ରସ। ପିତାମାତା ହୃଦୟରେ ଯେଉଁ ବାତ୍ସଲ୍ୟ ସ୍ନେହ ଝରି ପଡ଼େ, ତାକୁ ବାତ୍ସଲ୍ୟ ରସ କୁହାଯାଏ। ସ୍ଥାୟୀ ଭାବ ହେଲା ବାତ୍ସଲ୍ୟ ବା ସ୍ନେହ। ଆଲମ୍ବନ ହେଉଛି ସନ୍ତାନ ସନ୍ତତିଙ୍କ ଅନୁଜ। ଉଦ୍ଦୀପକ ହେଉଛି ଏମାନଙ୍କର ଆକର୍ଷଣୀୟ କାର୍ଯ୍ୟକ୍ରମ। ଏହାର ଦେବତା ହେଉଛନ୍ତି ଗୌରୀ ବା ଷୋଡ଼ଶ ମାତୃଗଣ। ବ୍ୟଭିଚାର ହେଲା ହସର, ଗର୍ଭ, ଶଙ୍କା ଇତ୍ୟାଦି। ପ୍ରାଚୀନ ଓ ବର୍ଣ୍ଣ ହେଲା କ'ଣ ପଦ୍ମକୋଷ। ତ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବା ରୀତିକାବ୍ୟ ବିଶେଷ ବିଭିନ୍ନ ରସର ଏକ ବିଚିତ୍ର ମଧୁଚକ୍ର ରୀତି ସାହିତ୍ୟର କ'ଣ ଏକ ଦରବାରୀ ସାହିତ୍ୟ ଅଟେ। ଲାଷ୍ଟ କ'ଣ 11 ଭକ୍ତି ରସ। ମାନେ ଭାବୁଥିବ କି 9 ପ୍ରକାର ରସ କ'ଣ 11 ପ୍ରକାର ଲେଖିଛନ୍ତି। ତ ବିଭିନ୍ନ ମତ ଅଛି, ଭିନ୍ନ ଭିନ୍ନ ଅଛି। କିଏ 8 ପ୍ରକାର, କିଏ 9 ପ୍ରକାର, କିଏ 10 ପ୍ରକାର, କିଏ 11 ପ୍ରକାର, କିଏ କାହାକୁ କେଉଁଟା କହିଛନ୍ତି, କେଉଁମାନେ କାଟିନାହାନ୍ତି। କିନ୍ତୁ ମୁଁ ଟୋଟାଲି କ'ଣ 11ଟି ଲେଖିଦେଇଛି। ଯେଉଁମାନେ ଚାହିଁବ ଯେତେବେଳେ ଲେଖିପାରିବ ହେଲା। ଭକ୍ତିରସକୁ କେତେକ ବ୍ୟକ୍ତି ଶାନ୍ତି ରୂପେ ଭାବେ ବିବେଚନା କରିଛନ୍ତି। ଏହାକୁ ସ୍ଥାୟୀ ଭାବ ହେଉଛି କ'ଣ ଭକ୍ତି। ଦେବତା ହେଉଛନ୍ତି କ'ଣ ଭକ୍ତିରସର ନାରାୟଣ। ବର୍ଣ୍ଣ ହେଉଛି ଶୁକ୍ଳ ବା ଧଳା। ଆଲମ୍ବନ ହେଉଛି ଭଗବାନ ଏବଂ ତାଙ୍କର ରୂପ। ଉଦ୍ଦୀପନ ହେଉଛି ଭଗବାନଙ୍କ ଗୁଣ, ଚେଷ୍ଟା, ପ୍ରସାଧନ, ପୋଷଣ, ପରିବର୍ତ୍ତନ। ଅନୁଭବ ହେଉଛି ନୃତ୍ୟ ଗୀତ, ଅସ୍ତୁପାତ। ସଞ୍ଚାରୀ ଭାବ ହେଲା ରୋମାଞ୍ଚ, ନିର୍ବେଦ।